ଦିଲ୍ଲୀରେ ରହୁଥିବା ପ୍ରାୟ ଅଧିକାଂଶ ଓଡ଼ିଆଙ୍କ ମତ ଯେ ଓଡ଼ିଶାରେ କେବଳ ଓଡ଼ିଆ ଲୋକମାନେ ହିଁ ଶାସନ କରନ୍ତୁ। କୌଣସି ଅଣଓଡ଼ିଆର ଓଡ଼ିଶା ଶାସନରେ ହସ୍ତକ୍ଷେପ କିମ୍ବା ଦାଦାଗିରି ଆଦୌ ଗ୍ରହଣୀୟ ନୁହେଁ। ଏବେ ଯେପରି ପୂରା ଓଡ଼ିଶାରେ ସବୁ କ୍ଷେତ୍ରରେ ଅଣଓଡ଼ିଆଙ୍କ ରାଜୁତି ଚାଲିଛି, ତେଣିକି ତାହା ଶାସନ ହେଉ, ପ୍ରଶାସନ ହେଉ, ଠିକାଦାରୀ ହେଉ, ଏପରିକି ଛୋଟ ଛୋଟ ମେଡିକାଲରେ ବ୍ରେଡ୍ କ୍ଷୀର ପାଇଁ ଠିକା ନେବାର ହେଉ କିମ୍ବା ଚାକିରି ହେଉ, ସବୁ କ୍ଷେତ୍ରରେ ଏବେ ଅଣଓଡ଼ିଆ, ବିଶେଷ କରି ଦକ୍ଷିଣ ଭାରତୀୟ ଲୋକମାନଙ୍କର ଯେପରି ରାଜୁତି ଏବଂ ପ୍ରାଦୁର୍ଭାବ ରହିଛି, ସେସବୁକୁ ନାପସନ୍ଦ କରିଛନ୍ତି ଦିଲ୍ଲୀର ଓଡ଼ିଆମାନେ। ଏହି ପ୍ରସଙ୍ଗକୁ ନେଇ ଏମାନଙ୍କ ମନରେ ଅତ୍ୟନ୍ତ କ୍ଷୋଭ ଏବଂ କ୍ରୋଧ ମଧ୍ୟ ରହିଛି। ନିର୍ବାଚନରେ କିଏ ବିଜୟ ହେବ ତାହା ଭିନ୍ନ କଥା, କିନ୍ତୁ ଶାସନ କ୍ଷମତାକୁ ଯିଏ ବି ଆସୁ ସେ ଓଡ଼ିଆ ହୋଇଥିବା ଆବଶ୍ୟକ, ତାହା ପୁଣି ସ୍ୱାଭିମାନୀ। ଓଡ଼ିଶାର କୌଣସି ମନ୍ତ୍ରୀ, ଏମ୍ଏଲ୍ଏ ବା ସାଂସଦ କୌଣସି ଜଣେ ଅଣ ଓଡ଼ିଆ ପାଇଁ ଯେପରି ଚେୟାର ନ ଉଠାଉ, ଟେଣ୍ଟ ନ ବାନ୍ଧୁ କିମ୍ବା ଲୋକ ଯୋଗାଡ଼ ନ କରୁ। ଏକ ଏମିତି ସରକାର ଯାହା ସମ୍ପୂର୍ଣ୍ଣ ଓଡ଼ିଆ ଏବଂ ଓଡ଼ିଶାର ସ୍ୱାଭିମାନର ପ୍ରତୀକ ହୋଇଥିବ।